ଏମିତି ଏକ ସ୍ୱପ୍ନ ସମସ୍ତେ ଯୌବନକୁ ଭଲ ପାଆନ୍ତି, ଚିରା ଯୌବନ ପାଇଁ ସମସ୍ତେ ମଧ୍ୟ ଚାହିଁଥାନ୍ତି। ଯୌବନ ମାନେ କ'ଣ? ଯୌବନ ମାନେ କ'ଣ କେବଳ କମ୍ ବୟସ ମଧ୍ୟରେ ସୀମିତ ନାହିଁ ଆଜ୍ଞା। ଯୌବନ ମାନେ ହେଲା ନିରୋଗର ସହିତ ସୁସ୍ଥ ଜୀବନ ବଞ୍ଚିବା। ଯଦି ଶରୀରରେ ରୋଗ ହେଲେ କମ୍ ବୟସରୁ ବାର୍ଦ୍ଧକ୍ୟ ଦେଖାଯିବା ସ୍ୱାଭାବିକ କଥା, କିନ୍ତୁ ବର୍ତ୍ତମାନର ଯୁବକ ଯୁବତୀମାନେ ଭବିଷ୍ୟତ କଥା ଚିନ୍ତା ନକରି ହାତକୁ ସର୍ବଦା ସୁସ୍ଥ ରଖିବା ପାଇଁ ଏବେଠାରୁ ଏକ ବର୍ଷ ପର୍ଯ୍ୟନ୍ତ କଳାଚା ଲୁଚାମ ଦିଶିବା ପାଇଁ ସପ୍ତାହରେ ଥରେ ବା ଦୁଇଥର ଶରୀରର କୌଣସି ସ୍ଥାନରେ ବଥ ବ୍ରଣ ହେଲେ କୌଣସି ମେଡ଼ିସିନ ବ୍ୟବହାର ନକରି ସେହି ସ୍ଥାନରେ नमस्कार ओडिशा आसी मु पल्लीश्री शनिराज नेचुरल मेडिसिन चैनल को आपमनकु स्वागत। आगुरु जत्ते सब वीडियो को चैनल माध्यम रे छाड़ी छी समस्त वीडियो रे केवल प्राकृतिक प्रतिकार विषय रे जणाई छी, किछि किछि वीडियो रे मध्य प्राकृतिक प्रस्तुति प्रणाली विषय रे कहि छी। आज जौवन को अधिक दिन किभली बजाय रखिबा प्राकृतिक प्रतिकार माध्यम रे से विषय रे जानिया पई आपण वीडियो टे को आरंभ रु शेष पर्यंत देखंतु, बहुत कथा जानि परिबे। ଏବେ ବି ନାସାର ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ଯୌବନକୁ ଚିରପ୍ରାପ୍ତ କରିବା ପାଇଁ ସେମାନେ ପ୍ରୟାସ ଜାରି କରିଛନ୍ତି। କିଏ ବା ନଚାହାନ୍ତି ଚିର ଯୌବନ ପ୍ରାପ୍ତି ପାଇଁ, କିନ୍ତୁ ସମୟ ଥାଉ ଥାଉ ବାର୍ଦ୍ଧକ୍ୟ ବାଧା ସାଜୁଛି। ମୁଁ ଯେତେ ସବୁ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ କିଛି କିଛି ରୋଗର ପ୍ରାକୃତିକ ନିରାକରଣ ପାଇଁ କହିଛି, ସେସବୁର ପ୍ରତିକାର ଆପଣ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କିଛି ରୋଗ ପାଇଁ ପ୍ରାକୃତିକ ଜଡ଼ିବୁଟିରୁ ପ୍ରାକୃତିକ ମେଡ଼ିସିନ ସବୁ ପ୍ରସ୍ତୁତ କରିଛି। ଦେଖନ୍ତୁ ଏହି ମେଡ଼ିସିନ ସବୁକୁ, ଏହି ପ୍ରାକୃତିକ ମେଡ଼ିସିନର କୌଣସି ସାଇ ଇଫେକ୍ଟ ନାହିଁ, କାରଣ ଏହି ମେଡ଼ିସିନ ସବୁ ସମ୍ପୂର୍ଣ୍ଣ ହାତ ତିଆରି ପ୍ରାକୃତିକ ମେଡ଼ିସିନ। ଏହି ମେଡ଼ିସିନ କୌଣସି ମେସିନରେ ତିଆରି ହୋଇନାହିଁ। କେଉଁ ରୋଗ ପାଇଁ ଆପଣ ଏହି ସବୁ ପ୍ରାକୃତିକ ମେଡ଼ିସିନ ବ୍ୟବହାର କରିବେ ତାହା କହୁଛି। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ବେକ କାନ୍ଧ ଅଣ୍ଟା ବିନ୍ଧା, ଶିରା ମାଂସପେଶୀ ପୀଡ଼ା, ରକ୍ତହୀନତା, ଡାଇବେଟିସ୍, ଗ୍ୟାସ୍, ଅର୍ଶ, ଶ୍ୱାସ ସମସ୍ତ ଥଣ୍ଡାଜନିତ ସମସ୍ୟା, ଜିଭ ଗଳାର ଫଟକା, ଦାନ୍ତ ବିନ୍ଧା, ମୁଣ୍ଡ ବିନ୍ଧା, ନାକ ଡ୍ରପ୍, କାନ ଡ୍ରପ୍, କୁଣ୍ଡିଆ, ଯାଦୁ, ମହିଳାମାନଙ୍କ ରୋଗର ସମସ୍ୟା, ପରିସ୍ରା ଦୋଷ, କିଡ଼ନୀ ଷ୍ଟୋନ୍, ପିତ୍ତକୋଷ ଷ୍ଟୋନ୍, କେଶ ସମସ୍ୟା, ପାଣିଖିଆ, କୋଣନଖ ଆଦିର ସମସ୍ତ ସମସ୍ୟା ଅତି ସହଜରେ ଦୂର ହୋଇପାରିବ। ମୋର ଅନୁରୋଧ ଭିଡ଼ିଓ ମାଧ୍ୟମରେ ସମସ୍ତ ଯୌବନପ୍ରାପ୍ତ ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ପରିବାରରେ ବୟୋଜ୍ୟେଷ୍ଠ ପିତାମାତା, ଜେଜେ ଜେଜେମାମାନଙ୍କୁ ସର୍ବଦା ନିଜ ପାଖରେ ଯତ୍ନର ସହିତ ରଖି ସେମାନଙ୍କ ସହିତ ଖୁସି ବାଣ୍ଟନ୍ତୁ, ନିଜେ ମଧ୍ୟ ଖୁସିରେ ରହି ସୁଖୀ ଜୀବନଯାପନ କରନ୍ତୁ। ସେମାନଙ୍କୁ କେବେ ହେଲେ ବୃଦ୍ଧାଶ୍ରମକୁ ପଠାଇବା ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଅଭିଭାବକ ଆପଣଙ୍କୁ ଜନ୍ମଠାରୁ ସ୍ନେହ ଶ୍ରଦ୍ଧାର ସହିତ ଯୌବନ ପ୍ରାପ୍ତ ପର୍ଯ୍ୟନ୍ତ ଲାଳନ ପାଳନ କରିଛନ୍ତି। ସେମାନଙ୍କୁ ଯେତେ କଷ୍ଟ ହେଲେ ବି ଆପଣଙ୍କୁ ଅନାଥ ଆଶ୍ରମକୁ ପଠାଉନଥିଲେ ସୁଦ୍ଧା ଆପଣଙ୍କୁ ଗୋଟିଏ ସ୍ୱତନ୍ତ୍ର ନାମର ପରିଚୟ ଦେଉଥିଲେ, ତାହା କ'ଣ ଜାଣନ୍ତି? ଆପଣ ତାଙ୍କର ସନ୍ତାନ, ଆପଣଙ୍କର ପିତାମାତା, କିନ୍ତୁ ସମୟକ୍ରମରେ ସେମାନଙ୍କର ବୟସ ବୃଦ୍ଧି ହେଲେ ଆପଣ କାହିଁକି ସେମାନଙ୍କୁ ସେମାନଙ୍କର ସମସ୍ତ ସ୍ନେହଶ୍ରଦ୍ଧା ଭୁଲି ବୃଦ୍ଧାଶ୍ରମକୁ ପଠାଇବା ପାଇଁ ଚିନ୍ତା କରୁଛନ୍ତି? ଯଦି ଆପଣ ପାରୁଛନ୍ତି ସମସ୍ତ ବୃଦ୍ଧାଶ୍ରମକୁ ବନ୍ଦ କରିବା ପାଇଁ ପ୍ରୟାସ କରନ୍ତୁ। ଆପଣ ଯଦି ନିଜର ଜନ୍ମିତ ପିତାମାତାଙ୍କୁ ବାର୍ଦ୍ଧକ୍ୟ ସମୟରେ ନିଜ ପାଖରେ ସର୍ବଦା ରଖିବେ ତାହେଲେ ବୃଦ୍ଧାଶ୍ରମର ଆବଶ୍ୟକତା ନାହିଁ, ଏବେ ବୃଦ୍ଧାଶ୍ରମ ବନ୍ଦ ହୋଇଯିବ। ଆପଣ ଯେତେ ଧନବାନ ଉଚ୍ଚଶିକ୍ଷିତ ହେଉଥାନ୍ତୁ ନା କାହିଁକି, ଆପଣଙ୍କ ପିତାମାତାଙ୍କ ଠାରୁ ମୂଲ୍ୟବାନ ରତ୍ନ ଆଉ କେଉଁଠାରୁ ପାଇବେ ନାହିଁ? ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଭାବନା ଚଳନରେ ଜଡ଼ିତ ଥାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନଶୈଳୀ ଚାରୋଟି ଅବସ୍ଥାକୁ ନେଇ ଗତି କରୁଅଛି ବୋଲି ଆପଣଙ୍କୁ ଜଣାଅଛି, କିନ୍ତୁ ଚାରୋଟି ଅବସ୍ଥା ମଧ୍ୟରୁ ଯୌବନ ଏକ ଭିନ୍ନ ଅବସ୍ଥା। ଯୌବନକୁ ଋତୁରାଜ ଫଗୁଣ ମାସ ସହିତ ତୁଳନା କରାଯାଇଛି। ଯୌବନ ଏମିତି ଏକ ସୋପାନ, ସମସ୍ତେ ଯୌବନକୁ ଭଲ ପାଆନ୍ତି, ଚିର ଯୌବନ ପାଇଁ ସମସ୍ତେ ମଧ୍ୟ ଚାହିଁଥାନ୍ତି। ଆଜି ପର୍ଯ୍ୟନ୍ତ ଏମିତି କୌଣସି ମେଡ଼ିସିନ ବାହାରି ନାହିଁ ଯାହା ଚିର ଯୌବନ ପ୍ରାପ୍ତ ହୋଇପାରିବା। ମାତ୍ର ଯୌବନ କିଛି ସମୟ ଆସି ଆମ ଜୀବନରେ ଅତିଥି ଭାବରେ ଆସି ଶୀଘ୍ର କେତେବେଳେ ଯେ ପଳାଏ ଆମେ ତାହା ଜାଣିପାରୁନାହୁଁ। ଯୌବନକୁ କୌଣସି ବ୍ୟକ୍ତି ନିଜ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନଙ୍କ ମାପକାଠିରେ ରଖିପାରନ୍ତି ନାହିଁ। ଜୀବନର ଚତୁର୍ଥ ଅବସ୍ଥା ଯାହା 60 ବର୍ଷରୁ ଉର୍ଦ୍ଧ, ସେହି ସମୟ ପର୍ଯ୍ୟନ୍ତ କିଛି କିଛି ବ୍ୟକ୍ତି ରହିପାରନ୍ତି ନାହିଁ। ଆପଣ ଜାଣିଛନ୍ତି ଆଗକାଳରେ ସହସ୍ର ବର୍ଷ
ପର୍ଯ୍ୟନ୍ତ ବଞ୍ଚୁଥିଲେ। କିନ୍ତୁ ଏବେ ଆମେ 30 ବର୍ଷରୁ ଅଧିକ ବୟସ ହେଲେ ରୋଗାଗ୍ରସ୍ତ ହୋଇ ବଞ୍ଚୁଛେ। କେତେ ଅବା ଦିନ ମେଡ଼ିସିନର ବ୍ୟବହାର କରି ବଞ୍ଚିବା? ଯେତିକି ଦିନ ବଞ୍ଚିବା ସମୟ ସହିତ ତାଳ ମିଳାଇ ଚାଲିବା ଆମ ପାଖରେ କଷ୍ଟକର ବ୍ୟାପାର। ପ୍ରକୃତରେ ମୁନି ଋଷିମାନେ ଯୁଗଦ୍ରଷ୍ଟା ପୁରୁଷ ଥିଲେ। ଯଦି ଆପଣ ସେମାନଙ୍କ ପ୍ରାକୃତିକ ଚିକିତ୍ସାକୁ ଅବଲମ୍ବନ କରି ବିଶ୍ୱାସର ସହିତ ପ୍ରାକୃତିକ ଚିକିତ୍ସା କରିବେ, ତାହେଲେ କମ୍ ବୟସରୁ ଯୌବନ ହ୍ରାସ ପାଇବାରୁ ବଞ୍ଚିତ ହୋଇପାରିବେ। ଆପଣ ଜାଣିଛନ୍ତି ଯୌବନ ଶୀଘ୍ର କାହିଁକି ହ୍ରାସ ପାଉଛି? ପୂର୍ବେ ପୃଥିବୀ ପୃଷ୍ଠରେ ଭରପୁର ବୃକ୍ଷଲତା ରହିଥିଲା, ସମସ୍ତେ ସୁସ୍ଥ ଜୀବନଶୈଳୀରେ ବଞ୍ଚୁଥିଲେ, ସମସ୍ତେ ବିନା ସାରଯୁକ୍ତ ଖାଦ୍ୟ ଖାଉଥିଲେ, ଖାଲି ପ୍ରାକୃତିକ ମେଡ଼ିସିନ ବ୍ୟବହାର କରୁଥିଲେ, କୌଣସି ପ୍ରାକୃତିକ ମେଡ଼ିସିନ କେମିକାଲ ମିଶାଯାଉନଥିଲା, କାରଣ କେମିକାଲ ବିଷୟରେ ସେମାନଙ୍କୁ ଆଦୌ ଜଣାଇ ନଥିଲା। କେମିକାଲ ଯୁକ୍ତ ମେଡ଼ିସିନ ଖାଇବା ଦ୍ୱାରା, ଅଧିକ ପରିଶ୍ରମ କରିବା ଦ୍ୱାରା, ଅଧିକ ଚିନ୍ତା କଲେ, ବାରମ୍ବାର ଅନିଦ୍ରା କଲେ, ଅଧିକ ଉପବାସ ରହିଲେ, ମଧ୍ୟାହ୍ନ ଖରା ସମୟରେ ଯଦି ଆପଣ ବାରମ୍ବାର କାମ କରିବେ, ଏସି ରୁମ୍ରେ ସର୍ବଦା ରହିଲେ, ଆପଣଙ୍କର କେଶ ପାଚିବା ଛଡ଼ା କେଶ ଝଡ଼ି ମୁଣ୍ଡରୁ ଚନ୍ଦା ହୋଇଯିବ। ଏହିସବୁ କାରଣରୁ ଶରୀରରେ ରୋଗର ମାତ୍ରା ବଢ଼ିଯାଏ, ଯାହାଫଳରେ ମଣିଷ ଶୀଘ୍ର ରୋଗାଗ୍ରସ୍ତ ହୋଇ ଯୌବନର ହ୍ରାସ ଘଟିଥାଏ। ଆମ ଶରୀର ଆରୋଗ୍ୟ ଠାରୁ ମୂଲ୍ୟବାନ ସମ୍ପତ୍ତି କିଛି ନାହିଁ, ତେଣୁ ଆମ ଶରୀରକୁ ସୁସ୍ଥ ରଖିବା ଆମର ପ୍ରଥମ ପ୍ରଧାନ ଦାୟିତ୍ୱ। ଆଜ୍ଞା, ଯୌବନ ମାନେ କ'ଣ? ଯୌବନ ମାନେ କ'ଣ କେବଳ କମ୍ ବୟସ ମଧ୍ୟରେ ସୀମିତ? ନାହିଁ ଆଜ୍ଞା, ଯୌବନ ମାନେ ହେଲା ନିରୋଗର ସହିତ ସୁସ୍ଥ ଜୀବନ ବଞ୍ଚିବା। ଯଦି ଶରୀରରେ ରୋଗ ହେଲେ କମ୍ ବୟସରୁ ବାର୍ଦ୍ଧକ୍ୟ ଦେଖାଯିବା ସ୍ୱାଭାବିକ କଥା, କିନ୍ତୁ ବର୍ତ୍ତମାନର ଯୁବକ ଯୁବତୀମାନେ ଭବିଷ୍ୟତ କଥା ଚିନ୍ତା ନକରି ବର୍ତ୍ତମାନକୁ ସର୍ବସ୍ୱ ଭାବି ଯେତେ ପ୍ରକାରର କେମିକାଲ ଯୁକ୍ତ ଦ୍ରବ୍ୟ ରହିଛି ସେସବୁକୁ ଆପଣାଉଛନ୍ତି। ସେସବୁ ବ୍ୟବହାର କରିବା ଦ୍ୱାରା ତାହା ଶରୀର ପାଇଁ କେତେ ଯେ କୁପ୍ରଭାବ ପକାଉଛି ସେମାନଙ୍କୁ ଜଣା ଥିଲେ ମଧ୍ୟ ସେମାନେ ସଚେତନ ହେଉନାହାନ୍ତି। ତେଣୁ କମ୍ ବୟସରୁ କେଶ ପାଚି ଯାଉଛି, ନିଜେ ନିଜର ଯୌବନକୁ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଶରୀରର ପୋଷଣ ଶକ୍ତି ଶୀଘ୍ର ନଷ୍ଟ ହୋଇଯାଉଛି। କଥାର ଅଛି, ବୟସ ବୃଦ୍ଧି ପାଇଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ପ୍ରାୟ 20 ବର୍ଷରୁ 40 ବର୍ଷ ମଧ୍ୟରେ କୌଣସି ବଡ଼ ରୋଗ ଏତେ ଶୀଘ୍ର ହୋଇନଥାଏ। ତା ମାନେ ନୁହେଁ ଯେ ଆମେ ଜାଣି ଶୁଣି ଅଦରକାରୀ ଦ୍ରବ୍ୟ ଶରୀର ପାଇଁ ବ୍ୟବହାର କରି ଶରୀରକୁ କ୍ଷୀଣ ରୁଗ୍ର କରିଦେବା। ତେଣୁ ଆମକୁ ଯେମିତି କୌଣସି ବଡ଼ ରୋଗର ଶିକାର ନ ହେବା ପାଇଁ କିପରି ଯୌବନକୁ ଅଧିକ ଦିନ ବଜାୟ ରଖିବା ପାଇଁ ଚାଲନ୍ତୁ ଜାଣିବା ପ୍ରାକୃତିକ ଉପଚାର ବିଷୟରେ। ଯୌବନ ସତେଜ ରହିବା ହେଉଛି ବୃକ୍ଷରୋପଣ ଶ୍ରେଷ୍ଠ ପ୍ରତିକାର। ତେଣୁ ବୃକ୍ଷରୋପଣ କରନ୍ତୁ, ପୁଣ୍ୟ ପାଆନ୍ତୁ, ବୃକ୍ଷ ଆମର ଦେବତା। ଯୁବପିଢ଼ିମାନଙ୍କୁ ମଧ୍ୟ ଏହି ଶିକ୍ଷା ଦିଅନ୍ତୁ, ଆଗାମୀ ପିଢ଼ିକୁ ରୋଗମୁକ୍ତ କରାନ୍ତୁ। ବୃକ୍ଷ ଦ୍ୱାରା ଅନେକ ଅସାଧ୍ୟ ରୋଗର ଉପଶମ ହୋଇପାରୁଛି। କଥାର ଅଛି, ଗଛ ନାହିଁ ତ ବର୍ଷା ନାହିଁ, ବର୍ଷା ନାହିଁ ତ ଜୀବନ ନାହିଁ। ବୃକ୍ଷ ହେଉଛି ପୃଥିବୀର ସବୁଜ ସୁନା। ଗଛ ଲଗାଇବା ଦ୍ୱାରା ଯୌବନ ମଧ୍ୟ ଅଧିକ ଦିନ ବଜାୟ ରହିବାର ମାର୍ଗ। ଗଛ କାହିଁକି ଲଗାଉ? ଆମେ କେବଳ ଗଛ ସହିତ ଜଡ଼ିତ ହେଉ ବଞ୍ଚିବା ପାଇଁ। ଗଛ ପାଇଁ ଆମେ ପ୍ରାକୃତିକ ଅମ୍ଳଜାନ ପାଉଛୁ। ଆଜ୍ଞା, ଆପଣ ଜାଣିଛନ୍ତି ଏମିତି କିଛି ଗଛ ଅଛି ଯାହା ସର୍ବଦା ଅମ୍ଳଜାନ ପୃଥିବୀ ପୃଷ୍ଠକୁ ରାତି ଦିନ 24 ଘଣ୍ଟା ଯୋଗାଏ? ସେ ଗଛ ହେଲା ତୁଳସୀ ଗଛ, ଅଶୋକା ଗଛ। ଏହି ଦୁଇଟି ଗଛ ନିକଟରେ ଚାଲନ୍ତୁ, ନହେଲେ 10 ମିନିଟ୍ ଛିଡ଼ା ହୋଇ ଜୋରରେ ନିଶ୍ୱାସ ନେଇ ଧୀରେ ଧୀରେ ପବନକୁ ଛାଡ଼ିବା ଦ୍ୱାରା ଆପଣ ସର୍ବଦା ନିରୋଗ ସୁସ୍ଥ ରହିବେ, କାରଣ ଏହି ଗଛ ଦୁଇଟି ସବୁବେଳେ ଅମ୍ଳଜାନ ଛାଡ଼ିଥାନ୍ତି। ଯଦି ଆପଣଙ୍କ ନିକଟରେ ଏହି ଦୁଇଟି ଗଛ ନାହିଁ, ତାହେଲେ ଆପଣଙ୍କ ଘର ନିକଟରେ ଲଗାନ୍ତୁ। ନିମ ଗଛକୁ ଦକ୍ଷିଣ ଦିଗରେ ଲଗାନ୍ତୁ। ବିଜ୍ଞାନ ଯେତେ ଅଗ୍ରଗତି ହେଉଥାଉ ନା କାହିଁକି, ମଣିଷ ଯେତେ ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ଶତ ଚେଷ୍ଟା ପରେ ବି ଗୋଟିଏ ସେକେଣ୍ଡ ପାଇଁ ପ୍ରାକୃତିକ ଅମ୍ଳଜାନ ତିଆରି କରିପାରିବେ ନାହିଁ କି କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼େଇ ପାରିବେ ନାହିଁ। ତେଣୁ ପ୍ରତ୍ୟେକ ରୋଗ ପାଇଁ ପ୍ରକୃତି ହେଉଛି ଉତ୍ତମ ପ୍ରତିକାର। ଯୌବନ ଅବସ୍ଥାରୁ କେଶ ପାଚିଲେ ଆମେ କ'ଣ ବାର୍ଦ୍ଧକ୍ୟ ବୋଲି କହିବା ନାହିଁ ଆଜ୍ଞା, ତାହାର ପ୍ରତିକାର ନିମନ୍ତେ ବେଗୁନିଆ ଗଛର ଛାଲିକୁ ଗୁଣ୍ଡ କରି ଦହି ସହିତ ମିଶାଇ ଗାଧୋଇବା ପୂର୍ବରୁ ଲଗାଇଲେ କେଶ ପାଚିବା ଦୂର ହେବା ସହ ଚନ୍ଦା ମୁଣ୍ଡରେ ନୂତନ କେଶ ଉଠିପାରିବ। ବେଗୁନି